ପ୍ରାଚୀନ କାଳରେ ଅନ୍ଧକାର ଓ ଅସୁରମାନେ ମନୁଷ୍ୟ ଓ ଦେବତାମାନଙ୍କୁ ଅତ୍ୟାଚାର କରୁଥିଲେ। ସେତେବେଳେ ମା କାଳୀ ଦେବୀ ଅସୁରମାନଙ୍କୁ ବିନାଶ କରିବା ପାଇଁ ଜନ୍ମ ନେଲେ। ସେ ତାଙ୍କର ଭୟଙ୍କର ରୂପ ନେଇ ଅନେକ ଅସୁରଙ୍କୁ ମାରିଦେଲେ ଏବଂ ଧରାକୁ ନ୍ୟାୟ ଓ ଶାନ୍ତି ଫେରାଇଲେ। ତେଣୁ ଏହି ଦିନକୁ କାଳୀ ପୂଜା ବୋଲି ପାଳନ କରାଯାଏ। ସେଇ ରାତିରେ ଲୋକମାନେ ମା କାଳୀଙ୍କ ପୂଜା କରି ଅନ୍ଧକାର ଉପରେ ଆଲୋକର ବିଜୟ ପାଇଁ ଦୀପ ଜ୍ୱାଳନ କରନ୍ତି। ଅନ୍ୟ ଦିଗରେ ଦୀପାବଳି ମଧ୍ୟ ଏକ ପବିତ୍ର ପର୍ବ ଅଟେ, ଯେଉଁଦିନ ଭଗବାନ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ 14 ବର୍ଷର ଅବସାନ ପରେ ଅଯୋଧ୍ୟାକୁ ଫେରିଥିଲେ। ରାବଣକୁ ବଧ କରି ସନ୍ତାନ ଉପରେ ସତ୍ୟ ଓ ଧର୍ମର ବିଜୟ ହେଲା। ରାମଙ୍କ ଆଗମନରେ ସମସ୍ତ ଅଯୋଧ୍ୟା ଜନତା ଖୁସିରେ ଘର ଘରେ ଦୀପ ଜ୍ୱାଳନ କରିଥିଲେ। ସେହି ଦିନରୁ ଆଜି ପର୍ଯ୍ୟନ୍ତ ଦୀପାବଳି ଆଲୋକ ପର୍ବ ଭାବେ ପାଳନ ହୋଇ ଆସୁଛି। ଦୀପାବଳି ବା କାଳୀ ପୂଜା ଆମକୁ ଏହି ଶିକ୍ଷା ଦେ કોઈ ସତ୍ୟ ଓ ଭଲ ମନୋଭାବ ସବୁବେଳେ ଅସତ୍ୟ ଓ ଅନ୍ଧକାର ଉପରେ ବିଜୟ ହାସଲ କରେ। ଆମ ମନ ଭିତର ଅନ୍ଧକାରକୁ ଦୀପର ଆଲୋକ ଭଳି ଦୂର କରିବା ଉଚିତ। ତେଣୁ ଏହି ଦିନ ଆମେ ଦୀପ ଜ୍ୱାଳନ କରି, ଘର ସଫା କରି, ମିଠା ବଣ୍ଟନ କରି ଓ ମା କାଳୀ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ।